नमस्कार जय जगन्नाथ मुप्न सर मुझे नुआ भिड को आपको स्वागत जनाऊँ बर्तमान मुझे एवं बेड रोड आम जाऊ दि भाई आम जाऊ स्वामीनारायण मंदिर गुरुकुल आश्रम आखि बर्त तो ये आम आगे जाकि बस बस बसिकबू आम ए गुरुकुल टिकेट काटिया भी प्रबल लोक गहली अच्छा
ଭାବୁଛି ଟିକେଟ୍ ମିଳିବ କି ନାହିଁ କ'ଣ। ଆଉ ଏଇଟା ହେଉଛି ଟିକେଟ୍ ଗୃହ, ଏଇଠି ଟିକେଟ୍ ମିଳେ। ଆଉ ଦେଖିପାରୁଥିବେ ଗହଳି ତ ପ୍ରବଳ ଅଛି, ବହୁତ ଲାଇନ୍ ଲଗାଇବାକୁ ପଡ଼ିବ ଟିକେଟ୍ କାଟିବା ପାଇଁ, ଗହଳି। ଟିକେଟ୍ର ମୂଲ୍ୟ ରହିଛି 3 ବର୍ଷରୁ 10 ବର୍ଷ ମଧ୍ୟରେ 40 ଟଙ୍କା, ଆଉ 10 ବର୍ଷରୁ ଅଧିକ ଯେଉଁମାନେ ଅଛନ୍ତି ସେମାନଙ୍କୁ 80 ଟଙ୍କା। ଆଉ ସବୁଦିନ 2:30ରୁ 7 ପର୍ଯ୍ୟନ୍ତ ଖୋଲା ରହୁଛି, ଯଦି କେହି ବୁଲିବାକୁ ଆସିବେ ତ 2:30ରୁ 7 ପର୍ଯ୍ୟନ୍ତ ଖୋଲା ରହୁଛି, ଆସିକି ବୁଲିକି ଯାଇପାରିବେ। ଟିକେଟ୍ ପାଇଁ ଏତେ ଗହଳି ଅଛି, ପୁରା 4 ଲାଇନ୍ ଅଛି, 4 ଲାଇନ୍ ଅତିକ୍ରମ କଲା ପରେ ଆମେ ଯାଇ ଟିକେଟ୍ କାଟିକି ଆସିବୁ। ଏବେ ବର୍ତ୍ତମାନ ଜଷ୍ଟ 5 ମିନିଟ୍ ହେଲା ଆମେ ଭିତରକୁ ଅତିକ୍ରମ କଲୁ, ଆଉ 5 ମିନିଟ୍ ପରେ ଦେଖିପାରୁଥିବେ କେତେ ଲୋକ ଗହଳି ଅଛନ୍ତି। ତ ଟିକେଟ୍ ମିଳିପାରିବ କି ନାହିଁ ସେଇଟା ମୁଁ କହିପାରିନି, କିନ୍ତୁ ଆମେ ଆସିଛୁ, ଯଦି ଆସିଛୁ ହେଲେ ବାଧ୍ୟ ହୋଇକି ଆମେ ବୁଲିକି ଯିବୁ। ଆଉ ଟିକେଟ୍ ପାଇଁ ଯାହା ବି ହେଲେ ଆମକୁ ଏବେ ଅଧଘଣ୍ଟାଏ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଦେଖିପାରୁଥିବେ ଲାଇନ୍ ଏତେ ଗୁଡ଼ାଏ ଲାଇନ୍ ଅଛି, ତାପରେ ଯାଇକି ସେଇଠି ଅଛି ଟିକେଟ୍ କାଉଣ୍ଟର। ଫାଇନାଲି ଆମେ ପହଞ୍ଚି ଯାଇଛୁ ଟିକେଟ୍ କାଉଣ୍ଟର ପାଖରେ, ଆଉ ଭାଇ ଆଗରେ ଅଛନ୍ତି ଟିକେଟ୍ କାଟିବା ପାଇଁ, ଦେଖିପାରୁଥିବେ ବହୁତ ସମୟ ଅତିକ୍ରମ କଲା ପରେ ଏବେ ଟିକେଟ୍ କାଉଣ୍ଟର ପାଖରେ ଅଛୁ। ଟିକେଟ୍ 2 ଜଣ ମାତ୍ର 160 ଟଙ୍କା, ଜଣ ଜଣ ନେଲା। ପୁଣି ଆଉ ଥରେ ଟିକେଟ୍ କାଟି ପୁଣି ଏତେ ଉପରକୁ ଯିବା ପାଇଁ ଆଉ ଥରେ ଟିକେଟ୍ ଚେକିଂ ହେବ। ଆଉ ଏଠି ବି ଲୋକ ଗହଳି ଅଛନ୍ତି, ଆଗ ଅପେକ୍ଷା ଏବେ ଟିକେ କମ୍ ଗହଳି ଅଛନ୍ତି। ଏଠି ଟିକେଟ୍ ଚେକିଂ ଚାଲିଛି, ଦେଖିପାରୁଥିବେ ଜୋରରେ ମ୍ୟୁଜିକ୍ ବାଜୁଛି କି ସ୍ଲୋ ମ୍ୟୁଜିକ୍ ବାଜିଲେ ଏଗୁଡ଼ାକ ଉପର ତଳ ହେଇ ମ୍ୟାରେଜ୍ ଷ୍ଟାଇଲ୍ ନାଇଁ। କେଜିର ପାଉନି ଗୋଟିଏ ସୂତା, ଆଉ ଏଇ ଲାଇଟ୍ ଯାକ ସବୁ ବିନା କରେଣ୍ଟରେ ଜଳୁଛି, ଦେଖିପାରୁଥିବେ କୌଣସି କିଛି କରେଣ୍ଟ ବି ଲାଗିନି ଏଠି। Thank you.
सुंदर व्यू हूँ भाई यहाँ देखु मान या गुरुकुल सबुठ व्यू जगह हूँ यहाँ आईपटे लोक मान जावास मना कौन सी लोक जावास करें ना ये यहाँ हूँ हेड ऑफिस पार्टर यहाँ हूँ हेड ऑफिस पूरा देखिपारे बहुत सुंदर देखा व्यू अच्छे मिरर हाउस मिरर हाउस जीप लोक बहुत गहली अच्छा लाइन भी लगी आम एवं मिरर हाउस को देखा कौन अच्छी मिरर हाउस केमी मजा लगुच कौन आप देख चलो भाई चलो मतलब भूल गए बहुत मजा लगे बंधन पार्क में मिरर हाउस अच्छी आई बड़ मिरर हाउस मिरर हाउस भितर सब लोग बाहर आईटी हूँ एग्जिट पॉइंट लोक भितर आस मत मिरर हाउस तो भल लगे आप कमेंट कर मिरर हाउस आप भल लगे कि ना आप जनातु कमेंट रे नॉर्मल मिरर सनसेट टा भी बहुत सुंदर देखा जा आउ एपटे गोटे पार्क अच्छी